କଥାରେ ଅଛି ସ୍ୱାସ୍ଥ୍ୟ ହିଁ ସମ୍ପଦ। ବର୍ତ୍ତମାନ ସମୟରେ ସରକାର ଗରିବ ଜନସାଧାରଣଙ୍କ ପାଇଁ 10 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ କାର୍ଡ଼ ପ୍ରଚଳନ କରିଥିବା ବେଳେ ସମ୍ବଲପୁର ଜିଲ୍ଲା ଜମନକେରା ବ୍ଲକ ଅନ୍ତର୍ଗତ ଫାଶିମାଲ ପଞ୍ଚାୟତର ପୁକୁଡ଼ା ଗ୍ରାମରେ ଦେଖିବାକୁ ମିଳିଛି ଏକ କରୁଣ ଦୃଶ୍ୟ, ଯାହାକୁ ଦେଖିଲେ ଆଖିରୁ ଆପେ ଆପେ ଲୁହ ଆସିଯାଏ। ଆମେ କହୁଛୁ ପୁକୁଡ଼ା ଗ୍ରାମର ଅମୂଲ୍ୟ ବେଗୁନିଆଙ୍କ ବିଷୟରେ। ବହୁ ବର୍ଷ ଆଗରୁ ଅମୂଲ୍ୟ ପିଡ଼ିଆ ରୋଗରେ ଆକ୍ରାନ୍ତ ଥିଲେ। ହେଲେ 2 ବର୍ଷ ଆଗରୁ କେତେଜଣ ସମାଜସେବୀଙ୍କ ସହାୟତାରେ ବୁର୍ଲା ମେଡ଼ିକାଲରେ ତାଙ୍କର ଅସ୍ତ୍ରୋପଚାର କରାଯାଇଥିଲା। ହେଲେ ସେ ପିଡ଼ିଆ ରୋଗରୁ ମୁକ୍ତ ହେଲେ ସିନା, କିନ୍ତୁ କୌଣସି କାରଣବଶତଃ ତାଙ୍କର ମୂତ୍ର ଏବଂ ମଳନଳୀ ବାହାର ପଟକୁ ଖଞ୍ଜି ଦିଆଯାଇଛି, ଯାହାଫଳରେ କି ତାଙ୍କର ମଳ ମୂତ୍ର ଏକ ପ୍ଲାଷ୍ଟିକ ଥଳିରେ ଏକତ୍ରିତ ହୋଇଥାଏ। ତେଣୁ ସେ 2 ବର୍ଷ ହେଲା ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଡାକ୍ତର ତାଙ୍କୁ ଆଉ ଥରେ ଅସ୍ତ୍ରୋପଚାର କରିବା ପାଇଁ କହିଥିଲେ ସୁଦ୍ଧା ଅମୂଲ୍ୟ ଅତ୍ୟନ୍ତ ଗରିବ ଶ୍ରେଣୀର ହୋଇଥିବାରୁ ଏପର୍ଯ୍ୟନ୍ତ ଅସ୍ତ୍ରୋପଚାର କରିବାଟା ଦୂରର କଥା, 2 ଓଳି ଖାଇବାକୁ ମିଳୁନାହିଁ। ସରକାରଙ୍କ ଅନ୍ତର୍ଦେୟ ଯୋଜନାରେ ମାସକୁ ମାତ୍ର 10 କିଲୋ ଚାଉଳ ମିଳୁଛି, ଯାହାକି 4 ପ୍ରାଣୀ ପାଇଁ ନିଅଣ୍ଟ। ତାଙ୍କର ଗୋଟିଏ ପୁତ୍ର ଓ ଗୋଟିଏ ଝିଅ ଅଛନ୍ତି, କିନ୍ତୁ ରାସନ କାର୍ଡ଼ରେ ପୁଅ ଝିଅଙ୍କ ନାମ ନଥିବାରୁ ତାଙ୍କୁ ଚାଉଳ ମିଳୁନାହିଁ। କୁକୁଡ଼ା ଆଉ ଇଟା 20 ବରଷ ହେଇଗଲାନ ଇଟା ଭୋଗୁଛେ ଏଇ ପିଢ଼ିଟା। ଆଉ ପାଞ୍ଚ କେଜି ପିଢ଼ିଟା ହେଲା, ଆଉ ପୁଷ୍ଟା ହେଲା 4 କେଜି, ଆଉ ପ୍ୟାଣ୍ଟଟା ହେଲା 3 କେଜି। ଆଉ ମୋର ଛୁଆ 2ଟା ଅଛନ୍, ଟୁକେଲଟି ଆଉ ବାବୁଟେ, ସେ ତାଙ୍କର ଚାଉଲ ବି ନେଇ ପାର ମୁଇଁ, ଖାଲି ଆମର 2 ପରାଣୀ ଚାଉଲ ପାଉଛୁଁ। ଆଉ ଘରଟା 10 କି ଭିତରେ ଗଲାନ, ଅଧାତେ ସହଯୋଗ ଦେତେ ହେଲେ ଫେର ହସ୍ପିଟାଲ ଜିତୁ, ଜରି ଖେଳଉଛେ ଏଇଟା। ଆଉ ଜରିଟା ମହିଳା ଦ୍ୱାର ଯେଉଁଛେ ଆଗାଡ଼େ ବହରି ଦେଇଛନ୍, ହେଲେ ସେଟାକେ ଢୁକେଇ ଦେଲେ ହା ଲାଗ୍ତା ବସେ ସରକାର ତରଫରୁ, ଯେତେ ବେଲେ ସରକାର ପଇସା ପତ୍ର ଯୁଡ଼େ ମିଳୁନାହିଁ। ଆଉ ଘର ଖଣ୍ଡିକର ଅବସ୍ଥା ଦେଖିଲେ ପ୍ରଶାସନର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଅକ୍ଷୟ ଦେହୁରିଆଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।